ଆଜ୍ଞା, ହ୍ୟାଲୋ, ନମସ୍କାର। ଆପଣ ସ୍ୱାଗତ ମହାନ୍ତି କିଚେନକୁ। ଆଜି ମୁଁ ବନେଇବି ପନିରର କିଛିଟା ଆଇଟମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଦେଖିବେ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଟିକେ ଗରମ ହେଲେ ମୁଁ ଆଧିଏ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ନେଇଯିବି। ତେଲ ଟିକେ ଗରମ ହେଲେ ଆମେ ତା ଦେହରେ କିଛିଟା ଗୋଟା ଗରମ ମସଲା ଆଡ଼୍ କରିବା, ଯେମିତିକି ଛୋଟ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଦୁଇ ତିନିଟା ଲବଙ୍ଗ, ସାତ ଆଠଟା ଗୋଟା ଗୋଲମରିଚ ଏତିକି ପକେଇ ନେବି। ଏତିକି ପକେଇଲା ପରେ ଟିକେ ଫ୍ରାଏ ହୋଇଗଲେ ତା ଦେହରେ ଆମେ ପିଆଜ ପକେଇବା। ଆମେ ଦେଖନ୍ତୁ, ଏଇଟା ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏଇଭଳି ଲମ୍ବା ଭାବରେ ସ୍ଲାଇସ୍ କରି କାଟି ନେଇଯାଇଛି। ପିଆଜକୁ ଆମେ ହାଲକା ଫ୍ରାଏ କରିବା, ଗୋଲ୍ଡେନ୍ ଫ୍ରାଏ ବିଲକୁଲ କରିବାନି, କାରଣ ପରେ ଆମେ ଆର ଗୋଟେ ପେଷ୍ଟ ବନେଇ ନେବା, ସେଇଥିପାଇଁ ଆର ଗୋଟେ ହାଲକା ସ୍ମୁଥ୍ ପେଷ୍ଟ ଦରକାର, ସେଥିପାଇଁ ଆର ଗୋଟେ ତାକୁ ହାଲକା ଫ୍ରାଏ କରିନେବା। ଏ ପିଆଜ ଫ୍ରାଏ ହେଲା ଭିତରେ ଆମେ ଆଧିଏ ଗୋଟେ ଚାମଚ ଗୋଟା ଧନିଆ ପକେଇ ନେବା, ଅଧ ଚାମଚ ଜିରା ପକେଇ ନେବା, ତାକୁ ଏମିତି ଆମେ ଟିକେ ଫ୍ରାଏ କରିନେବା। ମନେ ରଖିବେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିଥିବେ। ଆଧିରେ ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ ବି ପକେଇ ନେବା, ମୁଁ ଏମିତି ରଫ୍ଲି କାଟି ନେଇଯାଇଛି। ଆମେ ଏହାକୁ ବି ଏମିତି ଫ୍ରାଏ କରିନେବା। ଏଇଟା ହେଲା ଭିତରେ ଆମେ ଆଧିରେ କିଛିଟା କାଜୁ ଆଉ ଚାରୁମଗଜ ପକେଇବା, ସେଥିପାଇଁ ମୁଁ ଦେଖିପାରୁଥିବି ଏଠି ଅଧ ଚାମଚ ଚାରୁମଗଜ ପକେଇଲି, ସାତ ଆଠଟା କାଜୁ ପକେଇ ନେଉଛି। ଏଇଟାକୁ ଆମେ ଟିକେ ମିଶିବା ପାଇଁ, ଟିକେ ନରମ ହେବା ପାଇଁ ପିଆଜ ଆଉ ଟମାଟୋ ସେଥିରେ, ସେଥିପାଇଁ ମୁଁ କିଛିଟା ଲୁଣ ପକେଇ ନେଉଛି, ଯେମିତିକି ଅଧ ଚାମଚ ଲୁଣ ଏମିତି ଆଧିରେ ଏମିତି ଗୋଳେଇ ନେବା। ଗୋଳେଇ ନେଲା ପରେ ସବୁତକ ଆମେ ଏକାଠି କରିନେଇ ତାକୁ ଆମେ ପାଞ୍ଚ ମିନିଟ୍ ପାଇଁ କଭର୍ କରିନେବା, ଗ୍ୟାସ୍ଟା କମେଇଦେବା, ଆମେ ଫ୍ଲେମ୍ଟା ପୁରା ଲୋ କରିନେବା। ଦେଖନ୍ତୁ ପାଞ୍ଚ ମିନିଟ୍ ଆମର ହୋଇଯାଇଛି, ତାକୁ ଏମିତି ଗୋଳେଇ ନେଇକି ଆମେ ଏହାକୁ କାଢ଼ି ନେବା। ଆମର ପୁରା ଏଇଟା ହୋଇଗଲା, ଏବେ ଦେଖିପାରୁଥିବେ ଏମିତି କରିବେ ବିଲକୁଲ ବି ଗୋଲ୍ଡେନ୍ ହେବନି ପିଆଜଟା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇକି ଏଇ ମସଲାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହୋଇସାରିଲା ପରେ ଆମେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଯେଉଁଟାକି ପନିର ସହିତ ଖାଇବା ପାଇଁ ଭଲ ଲାଗେ। ପୁରା ପତଳା ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ ଏଠି ମୁଁ ପନିର ଯେଉଁ ରଖିଥିଲି କାଟିକି ତାକୁ ଏବେ ମୁଁ ଭାଜିବା ପାଇଁ ପକେଇ ନେଇଛି ସେଇ ପ୍ୟାନ୍ରେ, ଆଉ ତେଲ କିଛି ପକେଇବା ଦରକାର ନାହିଁ। ଆପଣ ଚାହିଁଲେ ପନିର ଫ୍ରାଏ କରିବେ, ନହେଲେ ନାହିଁ ସେମିତି କିଛି ନାହିଁ, ପନିରଟା ଆକ୍ଚୁଆଲି ଫ୍ରାଏ କଲେ ଭଲ ଲାଗେ ନା, ଖାଇବା ପାଇଁ ବହୁତ ଚୁଇଂ ହୋଇଯାଏ, ସେଇଥିପାଇଁ କଡ଼ା ଫ୍ରାଏ ବିଲକୁଲ କରିବେନି, ଯେମିତି ପୁରା ଗୋଲ୍ଡେନ୍ ଫ୍ରାଏ ସେମିତି ନାହିଁ, ବାସ୍ ହାଲକା ଫ୍ରାଏ ଦୁଇ ତିନି ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ, ତାପରେ କାଢ଼ିନେବେ। ଦେଖନ୍ତୁ ଏଇଟା ଆମର ହୋଇଯାଇଛି, ଏବେ ମୁଁ କାଢ଼ି ନେଉଛି ଏତକ। ଦେଖନ୍ତୁ ସବୁତକ କାଢ଼ି ନେଇଯାଇଛି, ସେଇ ସେମ୍ ପ୍ୟାନ୍ରେ ମୁଁ ଏବେ ବଟର୍ ପକେଇ ନେଉଛି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ, ତାପରେ ଏବେ ମୁଁ ତେଲ ପକେଇ ନେଉଛି ତା ଦେହରେ, ନହେଲେ ବଟରଟା ଜଳିଯିବ, ସେଇଥିଲାଗି ମୁଁ ପୁରା ସେମିତି ଗୋଟେ ଗୋଟେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ତେଲ ପକେଇ ନେଲି,
रिफाइन तेल एबे मु गोटे गोटे बड़ चम्मच अदा रसुण पेस्ट मु पके नेबी गोटे चम्मच रेडी के फ्राई हेला पोरे हमें तादर अलग मसला सब ऐड करिबा देखंतु एबे टिके फ्राई हे गलानी टिकिया में भाजी नबा मन रखिबे टिकिया को भलो से फ्राई करि नबा आपण चाहिले सेथिरे भी पके परिबे प्याज प्याज सहित भी ऐड करी भाजी पर फ्रेंड थाका को मु किंतु आकु पाटी की कले आरो टेस्ट आहुरी भलो लासिबो सेथि पई मु आकु अलगा करि नेली तापर एठी मु गोटे बड़ चम्मच रे सेमती काश्मीर रेड चिली पाउडर पकेली ए तेल धीरे पकेले आरो कलरटा भलो आसे सेथि पई मु आरे पके नेली आकु हम संगे संगे गोली नबा छाड़ीबाने नले पोड़ी जीव लंका गुंडटा देखते एमती गोला पर आम सांगे सांगे से जो पेस्ट बनते पिज टमाटो काजू दे कि से पेस्टा आम आधे में पकई नवा एवं देखिपे पूरा पतला पेस्ट मुझे बनई एवं भल से गोल नवा गोल नाला पर आम कि से बाटी जो मसला बटा से आम कि पा ऐड कर पकई नवा एवं देखिपे मसलार कलर बिल्कुल ना कारण मसला आउ टे कसी हम से कलर टा आसीने यार आम आस्ते आस्ते फुटे ना यार कलर टा भी पलै आस देखु आधे मु अध चमच रु भी कम मुझे हलदी गुंड पकईली तापर गोटे चामच मुझे राग लंका गुंड पकई कारण आधे राग लंका गुंड मुझे पकई नी भल सेमती गोल नवा गोल नहीं कि मुझे पांच मिनट पर लो फ्लेम कर कभर करने भी कभर काढ़ी सारा पर मुझे लुण आचीटा घर या मलाई मुझे पकई नहीं कैमरा अन करी क्षमा करेंगे आप मन कि पकेबे लुण आधे कि मलाई पकई सारापर आपको आम गोल नवा भलसे गोल ना मुझे कि मेथी पत्र पकई नौ आद्वारा फ्लेवरटा बहुत बढ़िया आसे पनीर रे निश्चय ट्राए करेंगे एवं आम आपको आम तीन चार मिनट पर कभर कर नवा गैसटा फ्लेम कम कर नवा देखो मसलाटा पूरा रेडी हो गला तेल गुरा आम सब उपर भासी आसान मसला पूरा रेडी आधे मु फ्लेवरटा टी आहुरी बढ़ावापी पनीर से मुझे गोटे चामच चीनी ऐड कर जो तरकार गोटे खारी अंश थाए से चली जा तार गोटे भल टेस्ट आसपाई मुझे गोटे चामच चीनी पकई नी गोटे छोट चामच गोटे चामच तापर आमर आप चाहिए सेमती पानी दे पारे जमीक झोल आपत दरकार पनीर ग्रेविटा से अनुसार आप देवे मुझे गोटे अर्ध ग्लास पा नहीं चलत मुझे पाटा को समय फुटेप छाड़ नवा कभर करके आम दुई तीन मिनिट पर फुटे छाड़ीदे पाटा मसलाटे तो आम रेडी केवल पा फुटवा दरकार देखो ए तो फुटी आसला आम जो पनीर को भाजी रखी थे से पनीर गुरा एम आड कर नवा
ଆଡ଼ କରି ନେଲା ପରେ ଏବେ ପନିରକୁ ଆମେ ଭଲସେ ଗୋଳେଇ ନେବା। ହାଲକା ହାଲକା ଆସ୍ତେ ଆସ୍ତେ ଗୋଳେଇ ନେବେ, ନହେଲେ ପନିର ଗୁଡ଼ା ସବୁ ଭାଙ୍ଗିଯିବ। ବହୁତ ସଫ୍ଟ ପନିର ଆମର ଅଛି। ଏତିକିବେଳେ ମୁଁ ଗୋଟେ ଚାମଚରେ ମୁଁ ଗରମ ମସଲା ପକେଇଲି, ଅଧ ଚାମଚ। ପକେଇଲା ପରେ ଏଇ ଗରମ ମସଲାର ଫ୍ଲେଭର ଆଣିବା ପାଇଁ ଆମେ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଆମର ପୁରା ତରକାରୀ ଆମର ରେଡ଼ି ହେଇଗଲା। ପନିରର ଏଇ ତରକାରୀଟା ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା। ଗ୍ରେଭିଟା ବି ବହୁତ ବଢ଼ିଆ ଆସିଛି, ଦେଖନ୍ତୁ ଦେଖିପାରୁଥିବେ ବହୁତ ବଢ଼ିଆ ଆସିଛି। ଆକୁ ଆପଣ ପରଟା ନାନ୍ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଏଇ ପନିର, ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇଯାଉଛି ଏକୁ। ଦେଖନ୍ତୁ ଆର ଟେକ୍ସଚର୍ଟା ବି ବହୁତ ବଢ଼ିଆ ଆସିଛି, ଝୋଳର ଗ୍ରେଭିଟା ବହୁତ ବଢ଼ିଆ ଆସିଛି। ଆପଣ ଚାହିଁଲେ ବେଶୀ ପାଣି କରିବେନି, ଏମିତି ରହିବ, ତରକାରୀଟା ବହୁତ ଆସେ, ବଢ଼ିଆ ଲାଗେ ଖାଇବା ପାଇଁ। ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ ଏଇଟା ଆମର ଏବେ ପୁରା ରେଡ଼ି ହେଇଗଲା। ମୁଁ ଆଧିଏରେ ବାସ୍ ଟିକେ ଫାଇନାଲ୍ ଟଚ୍ ଗୋଟେ ଛୋଟିଆ କ୍ୟୁବ୍ସ ରଖିଥିଲି ପନିରର, ତା ଦେହରେ ଏବେ ମୁଁ ଗ୍ରେଟ୍ କରି ନେଉଛି ବାସ୍ ଜଷ୍ଟ ଗାର୍ନିସିଂ ପାଇଁ, ଯାହାଦ୍ୱାରା କି ଆମର ଲୁକ୍ସଟା ଭଲ ଆସିବ। ଦେଖନ୍ତୁ ଏବେ ଆମର ରେଡ଼ି ହେଇଯାଇଛି ଏବେ ପନିର, ପନିର ମସଲା। ଦେଖନ୍ତୁ ଯଦି ଆପଣଙ୍କ ରେସିପିଟା ଭଲ ଲାଗିଲା ତାହେଲେ ନିଶ୍ଚୟ ଟ୍ରାଏ କରିବେ। ରହିଲି, ନମସ୍କାର।